ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ବାରିଆଡ଼ୁ ଗୋଟେ ବାସ୍ନା ହେଉଥିଲା। ସେଇଟା କେଉଁ ବାସ୍ନା ବି ମୁଁ ଜାଣିପାରୁନଥିଲି। ତ ଯାଉ ଯାଉ ଦେଖୁ ଦେଖୁ ସେଇଟା ପଣସ ଗଛରୁ ହେଉଥିଲା। ମୁଁ କହିଲି, ପଣସ ଗଛରୁ ହେଉଛି ତ ଦେଖିବା ସେଠି କ'ଣ ହେଉଛି। ତ ଏଇଟା ପୁରା ଛନଛନିଆ ପତ୍ର ହେଇଛି। ପତ୍ରକୁ ଦେଖି ତ ମୋତେ ବହୁତ ବଢ଼ିଆ ଦେଖାଯାଉଛି ସେ ପତ୍ରଟା। ଆଉ ମୁଁ ବି ଜାଣିନଥିଲି, ଜେଜେ କେତେବେଳେ ପକାଇଥିଲେ ଗଛଟାକୁ, ଜେଜେ ପକାଇଥିଲେ। ତ ସେଠି ଗୋଟେ ବଡ଼ ପଣସଟେ ହେଇଛି। ତ ମୋତେ ବଢ଼ିଆ ଦେଖାଯାଉଛି ସେ ପଣସଟା। ମାନେ ମୁଁ ଇମାଜିନ୍ କରିପାରୁନି କି ମାନେ ଏତେ ବଡ଼ ପଣସ ବୋଲିକି। ତାକୁ ମୁଁ ଏବେ ଘରୁ ନେଇଆଇଛି ଘରକୁ। ତ ସେଇଟା ମୋତେ ଲାଗିଲା କି ଏଇଟା ଏତେ ଭଲ ଲାଗିବନି, ଖାସ୍ ନାହିଁ ସେଇଟା। ମାନେ ହ୍ୱାଇଟ୍ ଦେଖାଯାଉଛି, ଟିକେ ଟିକେ ରେଡ଼୍ ଅଛି, କିନ୍ତୁ ହ୍ୱାଇଟ୍ ଦେଖାଯାଉଛି। ତ ମୁଁ ଆଉ ଗୋଟେ ପଣସ ଦେଖି ଆଣିବାକୁ ଗଲି। ତ ଆଉ ଗୋଟେ ପଣସ ଦେଖୁ ଦେଖୁ ବହୁତ ସରପ୍ରାଇଜ୍ ହେଇଗଲି କି ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଏ ବାସ୍ନାକୁ ଦେଖି ତ ମୋତେ ବହୁତ ଭଲ ଲାଗୁଥିଲା ସେ ବାସ୍ନାଟା। ମୁଁ ତାକୁ ଖୁସିରେ ଝୁଲେଇ ଦେଲି। ତ ଆସ, ତାକୁ ନେଇକି ଯିବା ଖାଇବା। ତ ଆଣୁ ଆଣି ଆଣି ଆଣୁଥିଲା ବେଳେ ସେଇଟାକୁ ଟିକେ ଛଡ଼େଇଥିଲି, କାହିଁକି ନା ସେଇଟା ଟିକେ ଛାଡ଼ିଯିବ ବୋଲିକି। କିନ୍ତୁ ଉପରଟାକୁ ଫାଟିଗଲା, ତ କ'ଣ କରିବି? ତ ଉପର ତ ଆ ପାଇଁକି ଯଦି ଆପଣ ଆଉ ଗୋଟେ କହିବେ, ତ ମୁଁ ଆପଣମାନଙ୍କ ପାଇଁକି ଆହୁରି ଗୋଟେ ଭିଡ଼ିଓ ଆଣିବି ଆ ପାଇଁକି। ତ ସଜେଇ ସାରିବା ପରେ ମୁଁ ଆକୁ ସଜଉଛି। ତ କାହାକୁ କାହାକୁ ପଣସ ଖାଇ ମାନେ ବହୁତ ବହୁତ ଭଲ ଲାଗେ କହିବେ, ତ ସେମାନଙ୍କ ପାଇଁକି ମୁଁ ଆହୁରି ଗୋଟେ ରେସିପି ଆଣିବି ପଣସ ଦ୍ୱାରା। ତ ଏଇ ପଣସରେ ଆମେ ବହୁତ ସାରା ମାନେ ଜିନିଷ କରିପାରିବିନି ନା, ତ ତାକୁ ଏବେ ଏମିତି କରୁଛି। ତ ମାନେ ଏତେ ତାକୁ ତ ମୁଁ ଇମାଜିନ୍ କରିପାରୁନି। ତାକୁ ଦେଖିକି ମାନେ ମୁଁ କ'ଣ ମାନେ ସମ୍ଭାଳି ପାରିଲିନି, ମୁଁ ଗୋଟେ ଖାଇଦେଲି। ଓ ୱାଓ, ମାନେ ଏତେ ବଢ଼ିଆ ଲାଗୁଛି, ୱାଓ, ଇମାଜିନ୍ କରିପାରୁନି।